ଦି ଜଣ ଜମା କଜିଆ ନ କଲେ ତମ ଭାତ ଜମା ହଜମ ହବନି। ବୁଝିଲୁ ମା ରାଧା, ତାକୁ କେତେ ଥର କହିଛି ଆରେ ପାଠ ଦି ଅକ୍ଷର ପଢେ, ସେ କଣ ମୋ କଥା ଶୁଣୁଛି? ଆଜି ସିନା କମ୍ପାନୀ ମାଲିକ ଭଉଣୀ ଘରେ ପିଅନଟେ ହୋଇଛି, ପାଠ ପଢିଥିଲେ ନିଶ୍ଚୟ ଉପରକୁ ଯାଇପାରିବ। ମାଲୋ ଏ ବା ମୁଁ ପାଠ ପଢିଲେ ମୁଁ ପୁରା ଘରର ବଡ ପୁଅ, ଆମ ଭାଇମାନଙ୍କୁ ମୁଁ ପାଠ ପଢେଇବି, ସାହେବ କରେଇବି, ଆଉ ମୋର ଝିଅର ହାଡ଼ ମୁଣ୍ଡ ଚୁକୁଡି ମୁଁ ସେମାନଙ୍କୁ ମୋର ହସ ଫୁଟେଇବି, ହସ। ତମେ ଦି ଜଣ ଯାକ ସଜ୍ଜା ନ କଲେ ତମ ଭାତ ଜମା ହଜମ ହବନି। ସାନ ଭାଇ ମୋ ସହିତ କେତେ ଲାଗୁଛି, ମୋ କାନ ଦର୍ଜ ଭାରି ଜୋରେ। ଭାଇ କାହିଁ ଲାଗିଛି କହିଲୁ? ଆରେ ସିଏ ଆଉ କେତେ ଦିନ ରହିବ? ଆଉ ରହିବା ଦରକାର ନାହିଁ, ମୁଣ୍ଡ ଉପରେ ବୋଝ ହବାର ନାହିଁ। ଆଉ ବୁଝିଲ ଭାଇ, খুব শীঘ্র গোটে কোণা ଆଉ ପୂଜା କେନ୍ତା ବର ଦେଖି ଏଇଟାକୁ ଠେଲି ଦବା, ଝିଅ ଏକାବେଳେ ଗାଉଥିବ, ପୁରା ଗୁଡ଼ ଗାଉଥିବ। ଏ ଭାଇ କଣ ପୂଜା କେନ୍ତା ହେଲେ ମୋର ଚଳିବ, ସାନ ଭାଇ କି ଗୋଟେ ବୁଢୀ କନ୍ୟା ଦେଖିକି ବାହାଘର କରିଦବ, ଏଥିରେ ଛୋଟ ଉଠିବ। ଆବେ ମୁଁ କଣ ଛୋଟ ବାବା ହେବି? ରଗେଇ ଦେଲୁ ତ ଏଥର ଯା ଯା ଯା।
जगत नाही माँ बरसे हरी उस बंसुरी तुम्हारी गोरी गुरुरी गोरी बरतो बसिब पानिरे चढ़ी जीवुलो तुदिरे तारक धरे सुनना के तुम सरग करी तो पाई আজি বলো চড়ি ঘুরি তো পাই আজি বলো চড়ি ঘুরি তুমি মোর সুখ তুমি মোর দুঃখ তুমি মো জীবন ধন ঝড় বরষকু খাতিরে নায়ক তুমি মো সুখ সপন বরত আসিব পানিরে চড়ি জীবুলো তুদিরে তারক ধরে বরত আসিব পানিরে চড়ি জীবুলো তুদিরে তারক ধরে সুননা কে তুম সরগ করি ওখানে মাঝি বল চড়ি ঘুরি তো পাই মাঝি বল চড়ি ঘুরি তো পাই মাঝি বল চড়ি তো পাই মাঝি বল চড়ি आयशा स्टॉप इट बात करो कौचे ये प्रताप रासुल को बुलाए करे ना अरे सुचिया कौन है तोरा तो देह पास सब भलो अछि तो स्टॉप इट सुचिया नुहे वो इंजीनियर सुचिया पटनायक सुचिया सुचिया तामान तोर चाकरी हो जाइछि अरे देखो समस्ते अरे सुनो समस्ते आज आम घरे पुनेईर चांद होईछि हेले मो सब खुशी आज माटी रे मिसना को जाउची गोटे मूर्ख मामूली छोट लोक पई मोर आज सर्वनाश सबक बसिছে मूर्ख ओ मामूली छोट लोक अरे के से कैसे लोग हे, को सोचो अरे के से कोन कहू अरे के से कैसे लोग जानिबा को जाउछ से लोक किए से लोक हो जे काला मोटला अरे बड़ लगिया बाबू पाठुआ इंजीनियर साहेब अरे तू का को मूर्ख बोली कहूचु ये निजे मूर्ख होई तते पाठुआ करिछि जे निजे पादरे कंठा फुटाई तो पादକୁ जोता ଦେଇछि ये निजे लुह पी पी तो मुहरे आहार ଦେଇछि अरे तू ताकू एते बड़ा କଥା कहि परिलु अरे केमिति रे तू केमिति एते बड़ा କଥା ताकू कहि परिलु भूल हो गला बाबू ओ भाई पुणे रे कोउटी गोटे कइचा रहि गला इंजीनियर बाबू अजयतर बोल भूल पाई तबे मते क्षमा कर दियो एबे मो पाई ए घरर आशा वर्षटकू तुम माटी रे मिसाई दियोनी बाबू माटी रे मिसाई दियोनी भाई जन्मर पुण्य फल जोगु आमे ए जन्मरे स्वयं भगवान को पाइछु भाई मु पुराण पढ़िनी कि भागवत शुणिनी कि जानी कलिजुग शेष हवा पूर्व महाप्रभु जगन्नाथ किछि ना किछि रूप आम घर उभर सूर्य तमर कौन हेछि तमे आम आगे कथाटा खोली कहू न कहीं अरे तुम्हें जानी लाभ कौन तुम्हें
ସମସ୍ତେ ଗୋଟାଇଲା ଅରବତୀ ଠିକ ଅଛି କଥାଟା ହେଲା ଭାଇ ଯୋଉ କମ୍ପାନୀର ପିଅନ ସେ କମ୍ପାନୀର ମୁଁ ଇଞ୍ଜିନିୟର କହିଦିଅ ତାଙ୍କୁ କାଲିଠାରୁ ସେଠି ଯେମିତି ତାକୁ ଛାଇ ନ ଦେଖେ ରେ ସୂର୍ଯ୍ୟ ରେ ବାରେ ପୁଅ ବା ଏ ହେଉଛି ପବିତ୍ର ଭାରତ ମାଟି ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧ ମୁନି ଶ୍ରବଣ କୁମାର ଦଶରଥ ଆଉ ରାମଚନ୍ଦ୍ର ବିଶୁ ମହାରଣା ଆଉ ଧର୍ମପଦ ଆରେ ପୁଅ ଏ ଯୁଗ ସିନା ବଦଳି ଯାଇଛି ଏ ମାଟି ତ ବଦଳି ଯାଇନି ଆରେ ତୁ କେମିତି ବଦଳି ଗଲୁ ଆରେ ଏଇ ଭାଇ ମୋ ରକ୍ତର ପୁଅ ନୁହଁରେ ଇଏ ମୋ ବାପା ଯିଏ ତତେ ମଣିଷ କରିଛି ଆଉ ଏଇ ରାଧା ମୋ ରକ୍ତର ଝିଅ ନୁହଁରେ ଇଏ ମୋ ମା ଯିଏ ତତେ ପାଳିଛି ଆଉ ଏଇ ଭାଇ ଯିଏ ତୋର ଜୀବନ ବାଲି ବନ୍ଧରେ ଗୁଣ୍ଡୁଚି ମୂଷା ପରି ଧୂଳି ଜାଣି ଯାଇଛି ଆଉ ଏଇ ତୋର ଗେଲି ଭଉଣୀ ଯିଏ ନୀତି ଠାକୁରଙ୍କ ପାଖରେ ଶୁଭ ମନାଛି ତାର ଆଖି ଲିହରେ ଦୁବାଳି ଜାଳି ଯାଇଛି ଆଉ ମୁଁ ତୋର ଯାଇ ହତଭାଗ୍ୟ ବାପାରେ ହେଲେ ଆଜି ବୁଝୁଛି ବାପା ମଣିଷ ପାଠ ପଢି ବଡ ଲୋକ ହୋଇଯାଏ ତାପରେ ମୂର୍ଖ ବଳି ମୁଣ୍ଡା ଗୁଡାକ ତାକୁ ଛୋଟ ପରି ଲାଗନ୍ତି ଛୋଟ ହେଲେ ତୁ ତମେ ବ୍ୟସ୍ତ ହନରେ ଚାକିରି ଛାଡ଼ିଦେବି କୋଦାଳ ଧରିବି ରାଧା ହେଲୋ ସେଇଥିପାଇଁ ପୁରା ଏ ହାତରେ ମୋର ଆଦିଟା ভুল হয়ে গেল রে পুয়া জন্ম করি বড় অবস্থা বড় ভুল হয়ে গেল ଆଉ ସେଥିପାଇଁ ମୁଁ ସିନା କଷ୍ଟ ପାଉଛି ହେଲେ ତୁ କଣ ପାଇଁ କାନ୍ଦୁଛୁ ବାପା ଆଖି ପଚାରିଲା ଲୁହକୁ ଆରେ ଲୁହ ଆରେ କଷ୍ଟ ତ ମତେ ହଉଛି ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ ଉତ୍ତରରେ ଲୁହ କହିଲା ଆରେ ତୁ ସିନା କଷ୍ଟ ସହି ଯାଉଛୁ ହେଲେ ମୁଁ କେମିତି ସହିବି କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି ଘାଟା ବା ଜନ୍ମ ହେଇଛି କାନ୍ଦିବା ପାଇଁ ସୂର୍ଯ୍ୟ ତମେ ଆଜି ଯାହା ବି କିଛି ହେଇଛ କେବଳ ଏଇ ଘର ପାଇଁ ହେଇଛ ଅଥଚ ତମେ ଏତେ ଶୀଘ୍ର ବଦଳିଯିବ ସେ କଥା ଆମେ କେହି କେବେ ବି ଭାବି ନଥିଲୁ ଆମେ ଏ ଭାଇ ତୋଠାଇ ଆମେ କେତେ ଆଶା ଭରସା ରଖିଥିଲୁ ତାର ପ୍ରତିଦାନ କଣ ଏଇଆ ଭାଇ ତମର ଚାକିରି ହେଇଗଲା ବୋଲି ତମେ କଣ ଏତେ ସାତପର ହେଇଗଲ ବାପା ଭାଇ ଭଉଣୀ ସମସ୍ତେ କଣ ସାତପର ହେଇଗଲେ ଓ ଇଟ୍ ଇଜ ଟୁ ମଚ୍ କେମିତି କେଜାଣି କୋଉ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲା
ସଦାବେଳେ ଘରେ ଗ୍ରହଣ ଲାଗି ରହୁଛି। ଆରେ ତମକୁ ପାଇ କିଏ କଣ ପାଇছে ମୁଁ କହିପାରିବି, ହେଲେ ତମେ ମୋ ପାଇଁ ଗୋଟେ ଅଭିଶାପ। ଶୁଣ, ତମ ଭଳି ମୂର୍ଖ ମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ସେ ସିଲଟ ନା, ଏଇ ମୁହୂର୍ତ୍ତରେ ସେଇଟାକୁ ମୁଁ ଭାଙ୍ଗିଦେବି, ଆଉ ତମ ଜୀବନଟାକୁ ମାଟି ଭଙ୍ଗା ସିଲଟ କରିଦେବି। ମାଟି ଭଙ୍ଗା ସିଲଟ। ଆରେ କହୁଛି ଦିଅ, ଆରେ କହୁଛି ଦିଅ, ଦେବିନି ମୁଁ। ଆରେ ଦିଅ କହୁଛି ନା। ସିଲଟଟା ଭାଙ୍ଗି ଦେଲୁ ଯେ ତୋ ଭାଇର ଉଦ୍ୟଟାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲୁ। ଏ ଉପରେ ବାଲା ଦେଖ, ଏ ଦୁନିଆରେ ମୋ ପରି ଅପାଠୁଆ ଭାଇ ମାନେ ଶୁଣ, ଆମ ଜୀବନଟା ହଉଛି ଏଇ ମାଟି ଭଙ୍ଗା ସିଲଟ। ଆମ ଜୀବନରେ କେବେ ହସ ନାହିଁ, ଅଛି କେବଳ ଆଜୁଳା ଆଜୁଳା ଲୁହ। କାହ୍ନା, ଜନ୍ମ ନେଇଛି କାନ୍ଦିବା ପାଇଁ। Solo